କଲୁ ବନେ ରହି ଚିତେ ତୁ କଳ୍ପି ଅଛୁ ଯାହା ତୋତେ ପ୍ରାପତ ହେଉ ତାହା ତେଣୁ ଆମ୍ଭର ତୋତେ ଦୟା ତୋପେ ଗଧ କଲୁ କାୟା ଯାହାକୁ ଧ୍ୟାନ କଲୁ ତୋହି ସେ ଆମ୍ଭେ ଚିନି ଏକ ହୋଇ ମନେ ତୁ ସଞ୍ଚୟନ କର ହୋଇବୁ ତୋର କୁମର ତୋର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମତେ କରିବୁ ସତ୍ୟ ଏ ବଚନ କହି ହୋଇଲେ ଅନ୍ତର୍ଧାନ ନିଜ ଭୁବନେ ଗଲେ ଦେବେ ଶୁଣ ବିଦୁର କହୁ ଏବେ ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ଚିନି ଦେବେ ନୟନ ମଧ୍ୟ ସମଜାତ ଉଦରୁ ଦତ ଯେ ସମ୍ଭୂତ ଦୁର୍ବାସା ଧୂତ ଚିରନ୍ତେ ଜନ୍ମ ହୋଇଲେ ପୃଷ୍ଠ ଦେଶେ ତପ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଙ୍ଗମେ ପ୍ରଜାପତି ଚାରି କୁମାରୀ ଜନ୍ମ କଲା ସୁନ୍ଦର ରୂପ ଗୁଣ ଶିଳା ତୁଳନା ନାହିଁ ଅନୁପମ ଶୁଣ ହୋ ତାଙ୍କର ନାମ ପ୍ରଥମ କନ୍ୟା ସିନା ବାଳି ଅପରେକୁ ରାଜା ବାଳି ଚତୁର୍ଥ କନ୍ୟା ଅନୁମତି ଏମତେ କନ୍ୟାଙ୍କର ଖ୍ୟାତି ଅପରେ ବେନି ପୁତ୍ର ଜାତ ଉତଧ୍ୟ ବୃହସ୍ପତି ଖ୍ୟାତ ଏ ସ୍ୱାର ବିଷ ମନୁନ୍ତରେ ଗୁଣ ବିଖ୍ୟାତ ତିନି ପୁରେ ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ ପୋଲସ ବଂଶ ଏବେ ଶୁଣ ଅଗତ୍ୟ ବୀର୍ଭୁ ଉଦରେ ଜନ୍ମିଲେ ପୁଲସ କାର୍ଯ୍ୟରେ ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର ବିସର୍ବା ନାମେ ଆର ସୁତ ଯାଜସ ତିନି ପୁରେ ଖ୍ୟାତ ତା ପତ୍ନୀ ନାମ ଇଡ଼ ବିଡ଼ା ଦୁର୍ଜୟ ପୁତ୍ର ପ୍ରସବିଲା କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର ପୁଣି ବିଶ୍ରବା ତେଜ ଘେନି କେଶିନୀ ଗର୍ଭେ ପୁତ୍ର ତିନି ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକେ ନାଇଁ ଶ୍ରମ ଜନ୍ମ ହୋଇଲେ ବିଭୀଷଣ ବିଷ୍ଣୁ ଭକତ ମହାଜନ ପୁଲହ ବଂଶ ଏବେ ଶୁଣ କହିବା ତାଙ୍କର ଗୁଣ